ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ ଏମ୍ ବିଶ୍ୱଦେବୀ ରେସିପିଜକୁ। ଆଉ ଆଜି ଆମେ ବନେଇବା ସନ୍ତୁଳା। ଚାଲନ୍ତୁ ଦେଖିବା ଏ ରେସିପିଟି। ତ ପ୍ରଥମେ ଆମେ ପ୍ରେସର କୁକରରେ କିଛି କଟା ହୋଇଥିବା କୋବି ନେବା, କିଛି କଟା ହୋଇଥିବା ଆଳୁ, କିଛି କଟା ହୋଇଥିବା କଞ୍ଚା କଦଳୀ, ଗୋଟା ଟମାଟୋ, କଟା ହୋଇଥିବା ପୋଇନାଡ଼ି, କଟା ହୋଇଥିବା ବାଇଗଣ। ତା ଉପରେ କିଛି ପାଣି ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଭଲରେ ଗୋଳେଇ ନେବା। ୟାକୁ ଚାରୋଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ସିଝେଇବା। କଢ଼େଇରେ କିଛି ତେଲ ନେବା, ତାପରେ କିଛି ଶୁଖିଲା ଲଙ୍କା ଓ ଜିରା ନେବା। ତାପରେ ସେଥିରେ ଆମେ ସିଝା ହୋଇଥିବା ପରିବା ଗୁଡ଼ାକୁ ପକାଇଦେବା। ତାପରେ ସେଥିରେ ସିଝା ହୋଇଥିବା ଟମାଟୋକୁ ପକାଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଡାଲଚିନି, ଗୁଜୁରାତି ଗୁଣ୍ଡ ପକାଇ ଭଲରେ ଗୋଳେଇ ନେବା। ଏବେ ଆମର ସନ୍ତୁଳା ରେଡ଼ି ହେଇଗଲା। ଏହାକୁ ଗରମ ଗରମ ସର୍ଭ କରନ୍ତୁ ଆଣ୍ଡ ଏନ୍ଜୟ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ କହିବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଧନ୍ୟବାଦ।